ହ୍ୟାଲୋ ପିଲାମାନେ, welcome back to my channel. ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବିଷୟର ଆମେ ପ୍ରଥମ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିଥିଲେ। 3 ନମ୍ବର ପର୍ଯ୍ୟନ୍ତ କରିଥିଲେ, ତା ପରଠୁ କରିବା। ଚାଲ ଦେଖିବା ତାପରେ କ'ଣ କୋଶ୍ଚିନ୍ ଅଛି, ତାର ଉତ୍ତର କରିବା। କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବା? ବୃତ୍ତ ଆକୃତିର ଆମେ କେଉଁ ଜିନିଷରେ ବୃତ୍ତ ଆକୃତି ବନେଇ ପାରିବା, ତିଆରି କରିପାରିବା? ଚୁଡ଼ି। ଚୁଡ଼ିଟା ଆମର ଗୋଲ ଥାଏ, ବୃତ୍ତ ଆକୃତିର ଥାଏ। ଚୁଡ଼ି ଗୋଟେ ହେବ। ଆଉ ଆମର ଡବା ଖୋଳ, ଡବା କ୍ୟାପ୍ ଆଉ ବଟଲ ଠୋପି ବି, ସେଗୁଡ଼ାକରେ ବୃତ୍ତ ଆକୃତି ଅଙ୍କନ କରିହେବ। ଆଉ ତ୍ରିଭୁଜ। ତ୍ରିଭୁଜ ଆମର ଏବେ କୁରକୁରିରେ ବି ଛୋଟ ପିଲାମାନେ ଖାଉଥିବ, ଜାଣିଥିବ ବି, କୁରକୁରିର ସେପ୍ ତ୍ରିଭୁଜ ଟାଇପ୍ର ଥାଏ, ସେଥିରେ ବନେଇ ପାରିବ। ବର୍ଗଚିତ୍ର, ଡିଆସିଲି, ଡିଆସିଲି ଡବା, ସେଇଟା ଆମର ବର୍ଗଚିତ୍ର ଟାଇପ୍ର, ତାକୁ ବନେଇ ପାରିବ। ଆୟତଚିତ୍ର, ଆମ ଡଷ୍ଟର, ସ୍କୁଲମାନଙ୍କ ଡଷ୍ଟର ଦେଖିଥିବ ତ, ଆୟତଚିତ୍ର ଟାଇପ୍ ମାନେ ଆକୃତିର ହୋଇଥିବ। ତ ଦେଖିକି ଜିନିଷର ନାମ ଲେଖିନେବ। ତାପରେ କୋଶ୍ଚିନ୍ କ'ଣ ଅଛି ଦେଖିବା। ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷରେ ତଳ ଆକୃତି ଗୁଡ଼ିକ ଥିବାର ଦେଖିଛ? ଏଇଟା ତୁମେ ବିଦ୍ୟାଳୟକୁ ଗଲା ପରେ କେଉଁ କେଉଁ ଜିନିଷ ବାହାରେ ଏବଂ କ୍ଲାସରୁମ୍ ଭିତରେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବୃତ୍ତ, ଏଇସବୁ ଜିନିଷ କ'ଣ କ'ଣ ଅଛି ସ୍କୁଲରେ ଦେଖିବ, ବାହାରେ ଦେଖିବ, ତା ଅନୁସାରେ ଏଠି ଲେଖିବ। ଯଦି ମୋ ପଢ଼ା ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ please like and subscribe this channel. ଯଦି କିଏ ବୁଝିପାରୁନଥାଅ ମୋ ପଢ଼ା, ତାହେଲେ ମୋତେ କମେଣ୍ଟ କରି କହିବ। ମୁଁ ପୁଣି ଆହୁରି ଭଲ ଭାବରେ ବୁଝେଇ ପଢ଼େଇବାକୁ ଚେଷ୍ଟା କରିବି। ଚାଲ ଆଗକୁ ଦେଖିବା କ'ଣ ଅଛି କୋଶ୍ଚିନ୍ ବା ପ୍ରଶ୍ନ। ସମାନ ଆକୃତି ଗୁଡ଼ିକୁ ଯୋଡ଼। କ'ଣ କ'ଣ ଆମର ଅଛି ଦେଖିବା। ତ୍ରିଭୁଜ ଆକାରର ଏଇଠି ଅଛି, ବୃତ୍ତ ଆକାରର ଏଇଠି ଅଛି, ଆୟତଚିତ୍ର ଟାଇପ୍ର ଏଇଠି ଅଛି। ତମେ ଭଲ ଭାବରେ ଦେଖିବ, ତାକୁ ଯୋଡ଼ିବ। ଏବେ ଚାଲ ଆଗକୁ ଦେଖିବା କ'ଣ କୋଶ୍ଚିନ୍ ଅଛି। ତ୍ରିଭୁଜ, ଆୟତଚିତ୍ର, ବୃତ୍ତ ଏବଂ ଅଣ୍ଡା ଆକୃତି ବ୍ୟବହାର କରି ଉପରେ ଦିଆଯାଇଥିବା ଭଳି ଆଉ କେତୋଟି ଚିତ୍ର ତିଆରି କର। ତମ ମନକୁ ଯେଉଁଭଳି ଚିତ୍ର ଆସିବ, ଏଇ ସବୁ ଆକୃତିକୁ ନେଇ ଗୋଟେ ଗୋଟେ ଚିତ୍ର ବନେଇବ ବା ତିଆରି କରିବ। ଦେଖିବା 8 ନମ୍ବର କ'ଣ ଅଛି। ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ, ଅଣ୍ଡାକୃତି ବା ଅଣ୍ଡା ଆକୃତିକୁ ଲାଲ ରଙ୍ଗ, ଆୟତ ଚିତ୍ରକୁ ହଳଦିଆ ରଙ୍ଗ ଦିଅ। ଚାଲ କଲର୍ କରିବା। ମୁଁ ସେମିତି ଟିକେ ଦେଇଦେଉଛି, ତୁମେ ଭଲ ଭାବରେ କଲର୍ କରିବ। ଏଠି ଗୋଟେ ଅଛି, ତୁମେ ଭଲରେ କଲର୍ ସାହାଯ୍ୟରେ କଲର୍ କରିବ। ଏବେ ଚାଲ 9 ନମ୍ବର ଦେଖିବା। 9 ନମ୍ବର କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ କେତେ ଗୁଡ଼ିଏ ଦେଇଛି। ମାଙ୍କଡ଼ ମୁହଁରେ ଆୟତଚିତ୍ର ଆକୃତିର ଚଷମା ଲଗାଅ। ଚଷମା କରିବା। ଦେଖିବା କ'ଣ ଅଛି। ଅଛି ବାଘ ଚିତ୍ରରେ ତ୍ରିଭୁଜ ଆକୃତିର ନିଶ ବନାଅ। ବନେଇକି ଦେଖିବା ଟିକେ। ତୁମମାନେ ଖାତା ପେନ୍ରେ କଲେ ଭଲ ଲାଗିବ, ଭଲ ଭାବରେ କରିବ। ତାପରେ ଦେଇଛି ଝିଅଟିର ଚିତ୍ରରେ ବୃତ୍ତ ଆକୃତିର ଟିକିଲି ଓ କାନରେ ପିନ୍ଧିବା ପାଇଁ କାନଫୁଲ ତିଆରି କର। ତାପରେ ଅଛି ପୁଅଟିର ଚିତ୍ରରେ ବର୍ଗଚିତ୍ର ଆକୃତିର ମୁହଁ ତିଆରି କର। ଏବେ ଆମେ ପୁଅଟିର ମୁହଁକୁ ବର୍ଗଚିତ୍ର କରିବା। ତୁମେମାନେ ପେନ୍ ପେନସିଲ୍ ଦ୍ୱାରା ବହିରେ ଭଲ ଭାବରେ ଚିତ୍ର କରିବ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏହି ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ଭଲ ଭାବରେ କରିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେଉଁଠି ବୁଝି ନ ପାରିବ, ମୋତେ କମେଣ୍ଟ କରି କହିବ, ମୁଁ ତୁମକୁ ପୁଣି ଥରେ ବୁଝେଇଦେବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।